ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଫୁଲ ତୋଳିବାରୁ। ଆଉ ଫୁଲ ଫାଷ୍ଟ ମୁଁ ତୋଳି ଦେଇଥିଲି, ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ। ତାପରେ ଆମେ ଖାଇଥିଲୁ ମିଶିକି ଚାଉମିନ୍। ତାପରେ ଆମେ ଏନ୍ଏସି ବାହାରି ଯାଇଥିଲୁ ଶ୍ରିୟାର ମୋର କିଛି କାମରେ। ତ ଆସିଲା ବେଳକୁ ଅଁଳା ନେଇକି ଆସିଥିଲି, ଆଉ ଆଜି ମୁଁ ଆଚାର ବନେଇବି ବୋଲି ଭାବିଲି। ତ ଫାଷ୍ଟ ତ ଅଁଳାକୁ ଭଲସେ କ୍ଲିନ୍ କରି ଦେଇଥିଲି। ତାପରେ ତାକୁ ଟିକେ ଅଳ୍ପ ପାଣିରେ ସିଝେଇବାକୁ ଛାଡ଼ି ଦେଇଥିଲି। ମାତ୍ର 10 ମିନିଟ୍ ତାକୁ ସିଝେଇବାର ଅଛି। ସେଇଟା ସିଝିଲା ପରେ ମୁଁ ଏମିତି କାଢ଼ି ଦେଇଥିଲି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଏମିତି ମଞ୍ଜି କାଢ଼ିକି ପାଖୁଡ଼ା ପାଖୁଡ଼ା ଏମିତି କାଢ଼ି ଦେଇଥିଲି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଯାଇଛି। ତାପରେ ଗରମ ତେଲରେ ପଞ୍ଚୁ ଫୁଟଣ ଅଳ୍ପ ଟିକେ ଫୁଟେଇ ଦେଇକି ଏଇ ଅଁଳା ଗୁଡ଼ାକ ପକାଇ ଦେଇଥିଲି, ଆଉ 2 ମିନିଟ୍ 3 ମିନିଟ୍ ଏମିତି ଜଷ୍ଟ ଭାଜିବାକୁ ଛାଡ଼ି ଦେଇଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ ଆଉ ଘରେ ବନେଇଥିବା ମସଲା, ଯେଉଁଟାକି ବହୁତ ସାରା ମସଲା ଥିଲା, ସେଇଟାକୁ ମୁଁ ପକାଇ ଦେଇଥିଲି। ଆଉ ଲାଷ୍ଟକୁ ହେଙ୍ଗୁ ଟିକେ ପକାଇ ଦେଇଥିଲି। ହେଙ୍ଗୁ ପକାଇ ସାରିଲା ପରେ ମୁଁ ଗୁଡ଼ ପକାଇ ଦେଇଥିଲି ଆଉ ଗୋଳେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ନୁହେଁ, ବହୁତ ଟେଷ୍ଟି ବି ହେଇଥିଲା।